मामा हाँ कौन कर ଏଇଠି ଆଇଛି आज टिके मटर घुगनी करनु खाया ଆଉ ସବୁବେଳେ ଖାଲି ମଟର ଘୁଗୁନି ଖାଇବ आ तले आज कौन करिवु ଆଜି କରିବା ପୁରୀର ପ୍ରସିଦ୍ଧ ମଟର ସୁପ୍ ହଉ ତାହେଲେ ଆଜି ତାହେଲେ ପୁରୀର ପ୍ରସିଦ୍ଧ ମଟର ସୁପ୍ ଖାଇବା ଆଉ ହଉ ଆଉ କତୁରୀ ରଖିଥିବା ମଟରକୁ ପକେଇଦବା ଆଉ ଦିଟା ଆଳୁ ପକେଇଦବା ଦିଟା ହଳଦୀ ଗୁଣ୍ଡ ପକେଇଦବା ତା ଦେହରେ ଟିକେ ଲୁଣ ପକେଇଦବା ପ୍ରେସର କଭର କରି ଦେଇଦବା ଆଳୁଟାକୁ ଭଲ ଭାବରେ ଗୁଣ୍ଡ କରିଦବା ମଟରରୁ ଗିନାକୁ ଅଜାଡ଼ିଦବା ତାଦେହରେ କାକୁଡ଼ି ଟିକେ ପକେଇଦବା ଟମାଟୋ ପକେଇଦବା ପିଆଜ ପକେଇଦବା ଗୁଣ୍ଡ ଦେଇଦବା ତା ଦେହରେ କିଛି ତେନ୍ତୁଳି ପାଣି ଦେଇଦବା ତା ଦେହରେ କିଛି ବିଟ ଲୁଣ ଦେଇଦବା ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିଦବା बोले ହେଇଗଲା ପୁରୀର ପ୍ରସିଦ୍ଧ ମଟର ସୁପ୍ ଖାଇ କେମିତି ହେଇଛି କହ ଆଉ ତାହେଲେ ହେଇଗଲା ନାଇଁ ଆଉ ଦେ ଟେଷ୍ଟ କରି କହିବା ଆଜି କେମିତି ହେଇଛି ଆଉ ମଟର ସୁପ୍ ଟା ଆଉ ସାଙ୍ଗମାନେ ମଟର ସୁପ୍ ଟା ଦେଖି ଆପଣ ଜାଣିଥିବେ କୋଉ ଭଳିଆ ହେଇଛି ଆଉ ଚାଲ ଯିବା ଟେଷ୍ଟ କରି କହିବା କେମିତି ହେଇଛି ଆଉ ମାମା ତାହେଲେ ମତେ ଟିକେ ମଟର ସୁପ୍ ଟା ଟିକେ ଦେ ଖାଇବା ଟେଷ୍ଟ କରି କହିବା କେମିତି ହେଇଛି ଖାଇ କହ ବଢିଆ ହେଇଛି ମଟର ସୁପ୍ ପୁରା ବୋପାଲ ହେଇଛି